ସାର୍ ଏକାବେଳେ ମେଢ ଆମର ଉଠିବାର ଆୟୋଜନ ହେଇଥିଲା, ତେଣୁକରି ତାଙ୍କୁ ଆମେ କହିଥିଲୁ ଯେ ତମେ 7 ସୁଦ୍ଧା ଆମ ଏପଟକୁ ଆସିବ, ମାନେ ବାଟ ହଉଛି ଗୋଟିଏ, ମାନେ ଗୋଟିଏ ମେଢ ଯିବ, ଯୋଡ଼ାଏ ମେଢ ପାସ୍ କରିପାରିବନି, ତେଣୁକରି ସିଏ ଲେଟ୍ କଲେ, ତେଣୁକରି ଆମ ଛୁଆ ପଳେଇ ଆସିଲେ, ତେଣୁକରି ଠିକ ଛକ ମୁଣ୍ଡରେ ତାଙ୍କ ଆଉ ଆମ ମେଢ ସାମ୍ନାସାମ୍ନି ହେଲେ ହେଲା। ତାପରେ ସେଠୁ ଝଗଡ଼ାଟା ହେଲା, ଝଗଡ଼ା ଭିତରେ ସିଏ ଛୁରା ମାଡ଼ ମାରିଲେ। ସାର୍ ତାଙ୍କ ନାଁ ଆଉ ମୁଁ ଚିହ୍ନିଛି ତାଙ୍କୁ। ସାର୍ ଛୁରା ମାରିଲା ପରେ ଗୋଟେ ଯୋଡ଼ାଏ ପିଲା ତାଙ୍କର ଛୁରା ମାଡ଼ ହେଇଛି, ଆଉ ଗୋଟେ ପିଲା ଜଣଙ୍କୁ ହାଣି ଦେଇଛନ୍ତି, ଆଉ ଆଉ ଜଣଙ୍କର ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ସାର୍ କହିଲେ ବହୁତ ମୁହଁ ହେଇଗଲାଣି, ଆମ ମେଢ ଆଗ ଯିବ, ତମେ କଣ ଆଗ ନବ? ସାର୍ ଏଇ କଥାରେ ସାର ଯୁକ୍ତି ତର୍କ ହେଲା। ସାର ସାର ତ ସେମିତି ସିଏ ତ ହଉଛି 200-250 ଘର, ଆମର 30-40 ଘର, ଜାଣିଥିବେ ସିଏ ଯେତେ ଲୋକ ହେଇଥିବେ। ପର୍ଟିକୁଲାର କିଛି ଲୋକ, ମୋ ପୁଅର ମୃତ୍ୟୁ ହେଇଯାଇଛି, ଆଉ ଆଉ ଜଣେ ଆହତ ହେଇଛନ୍ତି। କରିବୁ